ବନ୍ଧୁଗଣ ନମସ୍କାର। ଯେମିତି ଜାଣିଛନ୍ତି, ଆମର ମୁଣ୍ଡ ଉପରେ ଏକ ଦୁଃଖ ଆସିବାକୁ ଲାଗିଅଛି। ସେଇଟା ହେଲା ଚକ୍ରବାତ ମନ୍ଥା। ପଶୁପାଳନ ଓ ଚାଷୀଙ୍କ ସହନଶୀଳତାର ପରୀକ୍ଷା। ଆମେ ଯେହେତୁ ଏନିପ୍ରିନର୍ସ, ପ୍ରାଣୀ ସମ୍ପଦ ଉପରେ ଆମର ଭିଡ଼ିଓଟା ଆଧାରିତ, ଆଉ କେମିତି ଆମେ ସଚେତନ କରିବା ସେଇଥିପାଇଁ ଏଇ ଭିଡ଼ିଓଟା ହେଇଛି। ତ ଯେମିତି ଜାଣିଛନ୍ତି, ଯେତେବେଳେ ଆକାଶ କଳା ହୁଏ, ପବନ ଝଡ଼ିଯାଏ, ସେତେବେଳେ ପୃଥିବୀର ହୃଦୟ ଧଡ଼କିଯାଏ। ଚକ୍ରବାତ ମନ୍ଥା ନାଁ ଶୁଣିବାରେ ଫୁଲ ଭଳି ଲାଗେ, କିନ୍ତୁ ଏହା ଏକ ଆଗାମୀ ପରୀକ୍ଷା ଆମ ପଶୁ, ଆମ ଫାର୍ମ ଏବଂ ଆମ ସହର ପାଇଁ। ଏହି ବାତ୍ୟା କେବଳ ଆକାଶ ଓ ଜଳର କାହାଣୀ ନୁହେଁ, ଏହା ଏକ ଜୀବନ ଓ ପଶୁପାଳନର କାହାଣୀ ମଧ୍ୟ। ମନ୍ଥା 90ରୁ 100 କିଲୋମିଟର ଗତିରେ ପବନ ନେଇ ଆସୁଛି। ଏଇଟା ମୁଖ୍ୟତଃ ତିନିଟି ରାଜ୍ୟ ଉପରେ ଛୁଇଁବ। ସେଇଟା ହେଲା ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁର ହଜାର ହଜାର ପଶୁପାଳକଙ୍କ ପାଇଁ ଏହା ଜୀବିକାର ନିଜେ ଚ୍ୟାଲେଞ୍ଜ। ପଶୁମାନେ ଭୟଭୀତ ହୁଅନ୍ତି, ଖାଦ୍ୟ ଭିଜିଯାଏ, ସେମାନେ ଭିଜି ଯାଆନ୍ତି, ପାଣି ଦୂଷିତ ହୁଏ ଏବଂ ରୋଗ ବଢ଼ିବାର ଆଶଙ୍କା ରହେ। ଏକ ରାତ୍ରିରେ ଅନେକ ବର୍ଷର ପରିଶ୍ରମ ଜଳିଯାଏ। କିନ୍ତୁ ଏହି ଝଡ଼ ଆମକୁ ଏକ ବଡ଼ ଶିକ୍ଷା ଦେଉଛି, ପ୍ରସ୍ତୁତି ହେଉଛି ସବୁଠୁର ଶ୍ରେଷ୍ଠ ସୁରକ୍ଷା। ତ ସେଥିପାଇଁ ଆମେ ପ୍ରସ୍ତୁତି ଏବଂ ସଚେତନ କରିବାର ନିହାତି ଅତ୍ୟନ୍ତ ଆବଶ୍ୟକ। ତ ଜଣେ ପ୍ରାଣୀ ସମ୍ପଦ ଉଦ୍ୟୋଗୀ, ଯେଉଁଟା ଆମେ ଏନିପ୍ରୁନର୍ସ କହୁଛୁ ଇଂରାଜୀରେ, ଯଦି ଚକ୍ରବାତ ଆସିଲେ ପ୍ରସ୍ତୁତି ହୁଏନି, ସେମାନେ ସଦାବେଳେ ପ୍ରସ୍ତୁତ ରହନ୍ତି। ଚକ୍ରବାତ ମନ୍ଥା ଆମକୁ ଯାହା ସ୍ମରଣ କରାଏ, ସେଇଟା ହେଉଛି ଆମେ ସଦାବେଳେ ଆମର ପାଣିଠାରୁ ଦୂରରେ ଆମେ କେମିତି ଆମର ଗୁହାଳ କିମ୍ବା ଫାର୍ମ ଅଛି ତାକୁ ରଖିବା। ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ହିସାବରେ ମଧ୍ୟ ଗାଇଡ଼ଲାଇନ୍ ଅଛି ଯେ ଆମେ ପାଣିଠାରୁ କମ୍ ସେ କମ୍ ବି 50 ମିଟରରୁ 100 ମିଟର ଦୂରେ ରହିବା ଦରକାର। ତା ସହିତ ଆମର ଯେଉଁ ସେଡ଼୍ ଗୁଡ଼ାକ କରୁଛୁ, ପୋଲ୍ଟ୍ରି ସେଡ଼୍ ହେଲା କି ଡାଇରୀ ସେଡ଼୍ କି ଯେଉଁଟା ବି ହେଲା, ତାକୁ ଆମେ କମ୍ ସେ କମ୍ ବି ରୋଡ଼ରୁ, ରାସ୍ତାରୁ ଉଚ୍ଚା ଜାଗାରେ କରିବା ଦରକାର। ଦ୍ୱିତୀୟତଃ, ଆପଣଙ୍କର ଯେଉଁ ଖାଦ୍ୟ ଅଛି, କନସେନ୍ଟ୍ରେଟ୍ ଫିଡ୍ ହେଲା କି ଯାହା ବି ହେଲା, ତାକୁ ଆମେ ଶୁଖା ଖାଦ୍ୟ ଆମେ ଦେବା ଏବଂ ଆମେ ଗୋଟେ ରିଜର୍ଭ ରଖିବା, ଯେଉଁଟାକି ଶୁଖା ଖାଦ୍ୟ ଓ ପାଣି କମ୍ ସେ କମ୍ ବି 5ରୁ 7 ଦିନ ପାଇଁ ଆମେ ରିଜର୍ଭ ରଖିବା ଦରକାର। ତାର ସହିତ କିଛିଟା ଯେଉଁ ମୌଳିକ ଔଷଧ ଅଛି, ଡିୱାର୍ମିଂ ହେଲା କି ଭ୍ୟାକ୍ସିନ୍ ହେଲା କି ଆପଣଙ୍କର ଯେଉଁ ଆଣ୍ଟିବାୟୋଟିକ୍ ହେଲା କି ପେନ୍ କିଲର ହେଲା, ଏଗୁଡ଼ାକ ଯେଉଁ ଔଷଧ ଅଛି କି କିଛି ପାଉଡ଼ର କିମ୍ବା ସିରପ୍, ସେମାନଙ୍କୁ ଆମେ ନିହାତି ଆମେ ରଖିବା। ତତ୍ସହିତ ଯେଉଁ କମ୍ ସେ କମ୍ ଯେଉଁ ପଶୁଙ୍କର ଟ୍ୟାଗ୍ ହେଲା, ଏଗୁଡ଼ାକ ଆମେ ଟିକେ ଲେଖିକି ରଖିବା। ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ପଶୁଙ୍କ ଶାନ୍ତ କରିବାର ଅଛି, ଭୟ ହ୍ରାସ କରିବା ଦରକାର, ତାଙ୍କୁ ଭୟଭୀତ କରାଇବା ନାହିଁ। ପ୍ରସ୍ତୁତ ହେବା ଅର୍ଥ ଭୟ ନୁହେଁ, ଏହା ଅର୍ଥ ହେଉଛି ପ୍ରକୃତିକୁ ପ୍ରତି ସମ୍ମାନ ଦେବା। ଏଇ ତତ୍ସହିତ ଆମକୁ ସହନଶୀଳତା ନିହାତି ଆବଶ୍ୟକ ଦରକାର। ଚକ୍ରବାତ ଆସେ ଏବଂ ଯାଏ, କିନ୍ତୁ ସହନଶୀଳତା ଆମର ରହେ। ପ୍ରାଣୀ ସମ୍ପଦ ଉଦ୍ୟୋଗୀ ନିଜର ଯଦି ଗୁହାଳ ଭାଙ୍ଗି ଯାଉଛି କି ସେଡ଼୍, ପୋଲ୍ଟ୍ରି ସେଡ଼୍ ଭାଙ୍ଗି ଯାଉଛି, ତାହେଲେ ନୂଆ ଏବଂ ଶକ୍ତିଶାଳୀ ତିଆରି କରନ୍ତି। ଯଦି ଖାଦ୍ୟ ଆମର ସରିଯାଉଛି, ପଡ଼ୋଶୀରୁ ଆମେ ସହାୟତା ନେଇପାରିବା ଏବଂ ରୋଗ ଆସିଲେ ଆମର ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ଆମେ ସହଯୋଗ ନେଇପାରିବା। ସରକାର ମଧ୍ୟ ସଦାବେଳେ ଯେଉଁ ରାପିଡ଼ ରେସ୍ପନ୍ସ ଟିମ୍ ଅଛି, କଣ୍ଟ୍ରୋଲ ରୁମ୍ ଅଛି, କରିଛନ୍ତି। ଆମେ ସଦାବେଳେ ତତ୍ପର। ଯେଉଁଠି ଯଦି କିଛି ଇଭେଞ୍ଚୁଆଲିଟି ହେଉଛି, କିଛି ଯଦି ଅସୁବିଧା ହୁଏ, ଆମେ ଇମିଡ଼ିଏଟ୍ ଆମ ଡିପାର୍ଟମେଣ୍ଟ ଯାଇକି ଆପଣଙ୍କର ସାହାଯ୍ୟ କରିବାରେ ତତ୍ପରତା ଦେଖେଇଛି ଏବଂ ଦେଖେଇବ। ତ ପ୍ରତ୍ୟେକ ବିପଦ ଏକ ନୂଆ ଆବିଷ୍କାର ମୂଳ ହୁଏ। ତ ସେଥିପାଇଁ ଆମର ସୋଲାର ଫିଡ୍ ଡ୍ରାୟର ବି ଅଛି। ବନ୍ୟା ସହିତ ସେଡ୍ ଏବଂ ଟେକ୍ନୋଲୋଜିକାଲ ସହାୟକ ଫାର୍ମ ଯେଉଁଟା ହେଉଛି, ଏହା ହେଉଛି ନୂଆ ଗ୍ରାମୀଣ ଭାରତ। ସେଥିପାଇଁ ଆମକୁ ଜାଣିବା ଦରକାର ଯେ ପ୍ରକୃତି ହେଉଛି ଶିକ୍ଷକ। ପ୍ରକୃତି ଆମ ଶତ୍ରୁ ନୁହଁ ବନ୍ଧୁ, ଆମ ଶିକ୍ଷକ। ଯେ ବର୍ଷା ଆଜି ଆମର ଗୁହାଳକୁ, ଜନଜୀବନକୁ ଯଦି ନଷ୍ଟ କରୁଥାଏ, ସେଇ ବର୍ଷା ଆମକୁ ମାନେ ଚାଷ କରିକି ଆମକୁ ଦାନା ଦେଉଛି, ଅନ୍ନ ଦେଉଛି, ତତ୍ସହିତ ଗାଈ ଗୋରୁଙ୍କ ମାନଙ୍କ ପାଇଁ ମଧ୍ୟ ଘାସ ଯୋଗାଉଛି। ପବନ ଘର ଭାଙ୍ଗିଦେଲା, କିନ୍ତୁ ଆକାଶ ସଫା କଲା। ପଶୁପାଳନ ମାନେ କେବଳ ଚାଷ ନୁହେଁ, ଏହା ଏକ ଜୀବନକୁ ସମ୍ଭାଳିବା ଏବଂ ପରିସ୍ଥିତିକୁ ଅନୁସରଣ କରିବା ଶିଖାଏ। ସୋ ସେଥିପାଇଁ ଆମେ ଆଶା ଏବଂ କାର୍ଯ୍ୟର ଆହ୍ୱାନ କରିବା। ଚକ୍ରବାତ ମନ୍ଥା ଆମ ଫାର୍ମକୁ ହିଲାଇପାରେ, କିନ୍ତୁ ଆମ ମନୋବଳକୁ ହିଲାଇବ ନାହିଁ। ଆଜି ଆମେ ଶିଖୁଛୁ ସଚେତନତାରୁ ଜନ୍ମେ ପ୍ରସ୍ତୁତି ଏବଂ ପ୍ରସ୍ତୁତିରୁ ଜନ୍ମେ ସହନଶୀଳତା। ଆମକୁ ସତର୍କବାଣୀ ସହିତ ସଚେତନତା ହେବାକୁ ପଡ଼ିବ। ପଶୁପାଳକମାନେ ଆଜିଠାରୁ ଆରମ୍ଭ କରନ୍ତୁ ନିଜ ଗାଈ ଗୁହାଳ, ଛେଳି ମେଣ୍ଢା ଗୁହାଳକୁ ତତ୍ପରନ୍ତୁ। ଯେଉଁଠି ଯଦି ଭାଙ୍ଗିଯିବାର ଯଦି ଲାଗୁଛି, ସମ୍ଭାବନା ଲାଗୁଛି, ସେଠି ରଖନ୍ତୁ ନାହିଁ, ଉଚ୍ଚା ଜାଗାରେ ରଖନ୍ତୁ। ଖାଦ୍ୟର ପ୍ରସ୍ତୁତିକରଣ କରନ୍ତୁ ଏବଂ ପ୍ରାଣୀ ସମ୍ପଦ ବିକାଶ ବିଭାଗ ସହିତ, ଡାକ୍ତର ସହିତ, ପ୍ରାଣୀଧନ ନିରୀକ୍ଷକଙ୍କ ସହିତ ସମ୍ପର୍କ ରଖନ୍ତୁ। ପଶୁ ରକ୍ଷା ଅର୍ଥ ହେଉଛି ଆପଣଙ୍କର ଜୀବିକା ଓ ଭବିଷ୍ୟତର ରକ୍ଷା। ଆସନ୍ତୁ ଏକ ସ୍ୱପ୍ନ ଦେଖିବା ଯେଉଁଠାରେ ଫାର୍ମ ଭଲ ହେବ, ପଶୁ ସୁରକ୍ଷିତ ହେବ ଏବଂ ଚାଷୀ ଗର୍ବିତ ହେବେ। ଝଡ଼ ଯାଏ, ଶକ୍ତି ରହିଯାଏ। ଏଇଟା ଗୋଟିଏ ଏକ ସଚେତନତାର ଭିଡ଼ିଓ। ତ ମୁଁ ଆଶା କରୁଛି ସମସ୍ତେ ଏହି ସଚେତନତାର ବାର୍ତ୍ତା ନିହାତି ଆପଣେଇବେ। ଏତିକିରେ ଆମେ ଭିଡ଼ିଓକୁ ବିରାମ ଦେବା। ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। Signing off, doctor Kedarnath. ନମସ୍କାର।